ଦେବକଣ୍ଠରେ ପୁଣି ମାତିଲେ ଲୁଟେରା। କଳା ପଲ୍ସରରେ ଆସି ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଘଟଣା ଘଟିଛି ବାଲିପାଟନା ଥାନା ଅଞ୍ଚଳରେ। ବାଲିପାଟନା ଚଣାହଟା ଛକ ନିକଟରେ ଉଜ୍ଜୀବନ ଫିନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲକ୍ଷେ 12,000 ଟଙ୍କା ନେଇ ଦୁର୍ବୃତ୍ତ ଫେରାର। କମ୍ପାନୀ କର୍ମଚାରୀ ଅମିତ କୁମାର ମିଶ୍ର ମହିଳା ସଂଗଠନ ଠାରୁ ଋଣ ଟଙ୍କା ସଂଗ୍ରହ କରି ବାଇକ୍ରେ ଫେରୁଥିବା ବେଳେ ଦୁଇଜଣ ଲୁଟେରା ଏକ କଳା ପଲ୍ସରରେ ଆସି ପ୍ରଥମେ ଭୁଜାଲି ଦେଖାଇ ତାଙ୍କୁ ଭୟଭୀତ କରାଇଥିଲେ, ଏପରିକି ଅମିତଙ୍କ ବାଇକ୍ ବି ଭଙ୍ଗାରୁଜା କରିଥିଲେ। ପରେ ଅମିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ସେ ବାଲିପାଟନା ଥାନାରେ ଏତଲା ଦେଇଛନ୍ତି। ବାଲିପାଟନା ପୋଲିସ ଘଟଣାର ତଦନ୍ତ ଚଳାଇଛି।